ଜମି ଜାଲିଆତି ମାମଲାରେ ବାଇକ୍ ସହ ଦୁଇ ଗିରଫ। ଜମି ଜାଲିଆତି ନେଇ ଯୁଯୁମୁରା ଥାନାରେ ଅଭିଯୋଗ। ସୂଚନାଯୋଗ୍ୟ ଯେ, ଯୁଯୁମୁରା ଥାନା ଅନ୍ଧାରୀ ଗାଁର ପ୍ରଫୁଲ୍ଲ ରଣାଙ୍କ ନିଜ ଜମି 4 ଏକର 535 ଡିସିମିଲ୍ ଜାଗାକୁ ସୁଧୀର ବେହେରା ନାମକ ଜଣେ ଦଲାଲି ଚତୁରତା ସହ ପ୍ରଫୁଲ୍ଲ ରଣାଙ୍କ ସମସ୍ତ କାଗଜପତ୍ରକୁ ଦିଗାମ୍ବର ମିର୍ଦ୍ଧାଙ୍କ ନାମରେ ଜାଲିଆତି କରି ସମ୍ବଲପୁର ସ୍ଥିତ ମୋଦିପଡ଼ାର ଜଗଦୀଶ ପଣ୍ଡାକୁ 22,65,000 ଟଙ୍କାରେ ବିକ୍ରି କରାଯାଇଥିଲା। ଏସବୁ ବିଷୟରେ ଜାଣିବା ପରେ ଜାଗାଧିକାରୀ ପ୍ରଫୁଲ୍ଲ ରଣା ଯୁଯୁମୁରା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାଫଳରେ ଯୁଯୁମୁରା ଥାନା କେସ୍ ନମ୍ବର 53/23ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ସୁଧୀର ବେହେରା ଓ ଦିଗାମ୍ବର ମିର୍ଦ୍ଧାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସହ ଉକ୍ତ ଅଭିଯୁକ୍ତ ଦ୍ୱୟଙ୍କଠାରୁ ଡିସିବି ବ୍ୟାଙ୍କରେ ଥିବା ଏଫ୍ଡି 10 ଲକ୍ଷ ଟଙ୍କା ଓ ମୁଥୁଟ୍ ଫାଇନାନ୍ସରେ ଥିବା ସୁନାଗହଣା ଫେଜ୍ କରିଛି ଯୁଯୁମୁରା ପୋଲିସ। ଏହି ଘଟଣା ଉପରେ ଏକ ପ୍ରେସ୍ ବିଜ୍ଞପ୍ତି କରି ରେଢ଼ାଖୋଲ ଏସ୍ଡିପିଓ ପ୍ରଶାନ୍ତ ମେହେର ସୂଚନା ଦେଇଛନ୍ତି। ରେଢ଼ାଖୋଲରୁ ଗଜାନନ ଭେସ୍ରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି। ତଦନ୍ତ ବେଳେ ଜଣାପଡ଼ିଲା ଯେ ଯେଉଁ ରେଜିଷ୍ଟ୍ରି ହେଇଛି ଜାଗାଟା, ସେଇଟା ପ୍ରଫୁଲ୍ଲ ରଣା ନାଁରେ ଆଉ ଜଣେ ଦିଗାମ୍ବର ମିର୍ଦ୍ଧା ବୋଲି ଅଛନ୍ତି, ଯାହାଙ୍କ ଘର ମୁପାଲ ଚାରମାଲ ଅଟେ। ସେ ପ୍ରଫୁଲ୍ଲ ରଣାକୁ ନାଁ ଚିହ୍ନେଇ ହେଇକିରି ସେ ତାକୁ କିଣିଛନ୍ତି ଏବଂ ଜଣେ ସାକ୍ଷୀ ଆଗରେ କରିଛନ୍ତି ଏବଂ ମୁଖ୍ୟ କାର୍ପେଟଦାର ହେଉଛନ୍ତି ସୁଧୀର ବେହେରା, ଯିଏକି ସାକ୍ଷୀ ଆଣିଛନ୍ତି, ପ୍ରଫୁଲ୍ଲ ରଣା ନାଁରେ ଦିଗାମ୍ବର ମିର୍ଦ୍ଧାଙ୍କୁ ଆଣିଛନ୍ତି ଏବଂ ଜାଗା କ୍ରୟ କିଣା କରିଛନ୍ତି। ତଦନ୍ତ ପରେ ଆମେ ସୁଧୀର ବେହେରା ନକ୍ସାପାଲି, ଯାହାଙ୍କ ତାଙ୍କୁ ଗିରଫ କରିଛୁ, ଯେ ପ୍ରଫୁଲ୍ଲ ରଣା ନାଁ ଦେଇକିରି ଯାହାଙ୍କ ନାଁ ହେଉଛି ଦିଗାମ୍ବର ମିର୍ଦ୍ଧା, ତାଙ୍କୁ ମଧ୍ୟ ଗିରଫ କରିଛୁ। ଆଉ 10 ଲକ୍ଷ ଟଙ୍କା ଯେଉଁଟାକି ଡିସିବି ବ୍ୟାଙ୍କ ସମ୍ବଲପୁରରେ ସେ ଡିପୋଜିଟ୍ କରିଥିଲେ, ତାକୁ ଫ୍ରିଜ୍ କରିଛୁ। ଆଉ କିଛି ସୁନା ଯେଉଁଟା ଅଛି ମୁଥୁଟ୍ ଫାଇନାନ୍ସରେ ସେ ଗିରବି ଦେଇଥିଲେ, ମର୍ଗେଜ୍ ଦେଇଥିଲେ, ତାକୁ ମଧ୍ୟ ଆମେ ଜପ୍ତି ପ୍ରୋସେସ୍ରେ ରଖିଛୁ। ଗୋଟିଏ ବୁଲେଟ୍ ଗାଡ଼ି ମଧ୍ୟ ଜବତ କରିଛୁ।